ନମସ୍କାର ବନ୍ଧୁଗଣ, କାହ୍ନା କ୍ରିଏସନ ଶୁଣ ଶୁଣ ଜ୍ଞାନବାଣୀକି ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି ଜାଣିବେ ଭଗବାନ ଆପଣଙ୍କ ସହିତ ଅଛନ୍ତି। ବନ୍ଧୁଗଣ, ଏହିସବୁ ସଂକେତ ଆପଣଙ୍କୁ ସୂଚନା ଦେଇଥାଏ କି ଭଗବାନ ଆପଣଙ୍କ ସହିତ ଅଛନ୍ତି ଓ କୌଣସି ଦିବ୍ୟ ଶକ୍ତି ଆପଣଙ୍କ ସପକ୍ଷରେ ରହିଛି। ତେବେ ଚାଲନ୍ତୁ ଜାଣିବା ସେହି ସଂକେତ ବିଷୟରେ। ବନ୍ଧୁଗଣ, ସଂସାରରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଦିବ୍ୟ ସହାୟତା ମିଳିଛି। ଏହା କାହାକୁ ଅଧିକ ବା ଆଉ କାହାକୁ ଅଳ୍ପ ପରିମାଣରେ ମିଳିଥାଏ। ଏପରି କିଛି ଲୋକ ଅଛନ୍ତି ଯାହାଙ୍କ ଦ୍ୱାରା ଭଗବାନ ଭଲ କର୍ମ କରାଇଥାନ୍ତି। ଏଠାରେ ଏହି ପ୍ରଶ୍ନ ଉଠୁଛି କି ଆପଣ କିପରି ଜାଣିବେ ଯେ ଆପଣଙ୍କ ସହିତ ଭଗବାନ ଅଛନ୍ତି ବୋଲି? ତେବେ ଚାଲନ୍ତୁ ଜାଣିବା କିଛି ସଂକେତ। ନମ୍ବର 1, କାହାର ଶବ୍ଦ ଶୁଣାଯିବା। ଯଦି ଆପଣ ରାତିରେ ଗଭୀର ନିଦରେ ଶୋଇବା ସମୟରେ କେହି ଆପଣଙ୍କୁ ଡାକିବାର ଶୁଣାଗଲା, ଆପଣ ଉଠି ପଡ଼ିଥାନ୍ତି, କିନ୍ତୁ ଉଠିଲା ବେଳକୁ କେହି ନଥାନ୍ତି। ଯଦି ଆପଣଙ୍କ ସହିତ ଏଭଳି ହେଉଛି, ତାହେଲେ ଆପଣ ବୁଝିଯାଆନ୍ତୁ କି ଆପଣଙ୍କ ସହିତ କୌଣସି ଅଲୌକିକ ଶକ୍ତି ରହିଛି। ଏଭଳି କ୍ଷେତ୍ରରେ ଆପଣ ଈଶ୍ୱରଙ୍କ ଆରାଧନା ନିଶ୍ଚିତ କରନ୍ତୁ। ନମ୍ବର 2, ପୂର୍ବାଭାସ। ସାଙ୍ଗମାନେ ଯଦି ଆପଣଙ୍କୁ ଆଗକୁ ଘଟିବାକୁ ଥିବା ଘଟଣାର ପୂର୍ବ ଆଭାସ ହୋଇଯାଏ ବା ଆଗକୁ ଘଟିବାକୁ ଥିବା ଘଟଣା ବିଷୟରେ ଆପଣ ପୂର୍ବରୁ ଜାଣିପାରନ୍ତି, ତାହେଲେ ଏହା ବୁଝିନେବେ ଯାଆନ୍ତୁ କି ଆପଣଙ୍କ ସହିତ ଦିବ୍ୟ ଶକ୍ତି ସର୍ବଦା ରହିଛି। ଏହାଦ୍ୱାରା ଆପଣ ଧନବାନ ହୋଇପାରିବେ। ନମ୍ବର 3, ଉତ୍ତମ ଚରିତ୍ର। ଶାସ୍ତ୍ରରେ କୁହାଯାଇଛି କି ଭଗବାନ ସେହି ଲୋକଙ୍କୁ ସାହାଯ୍ୟ କରିଥାନ୍ତି ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିଥାନ୍ତି। ଯିଏ ନକାରାତ୍ମକ ଶକ୍ତିଠାରୁ ଦୂରେଇ ରହିଥାଏ, ଖରାପ ବିଚାରରୁ ଦୂରେଇ ରହିଥାଏ, ଯିଏ ନିୟମିତ ଭାବରେ ନିଜର ଇଷ୍ଟଦେବଙ୍କୁ ପୂଜାର୍ଚ୍ଚନା କରିଥାଏ। ଯଦି ଆପଣ ଏପରି ଅଟନ୍ତି, ତାହେଲେ ନିଶ୍ଚିତ ଭାବରେ ଦିବ୍ୟ ଶକ୍ତି ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଭଗବାନ ସେହି ବ୍ୟକ୍ତିଙ୍କୁ କେବେ ଏକୁଟିଆ କରନ୍ତି ନାହିଁ। ବ୍ରହ୍ମ ମୁହୂର୍ତ୍ତରେ ଆଖି ଖୋଲିବା। ସାଙ୍ଗମାନେ ବ୍ରହ୍ମ ମୁହୂର୍ତ୍ତ ଅର୍ଥାତ୍ ରାତି 3ଟାରୁ 5ଟା ମଧ୍ୟରେ ଯଦି ଆପଣଙ୍କ ଆଖି ଅଚାନକ ଖୋଲି ଯାଉଥାଏ, ତାହେଲେ ଆପଣ ଜାଣିନିଅନ୍ତୁ ଯେ ଭଗବାନ ସର୍ବଦା ଆପଣଙ୍କ ସହିତ ରହିଛନ୍ତି। କାରଣ ଏହା ସେହି ସମୟ ହୋଇଥାଏ ଯେଉଁ ସମୟରେ ଦେବତାମାନେ ଜାଗ୍ରତ ହୋଇ ରହିଥାନ୍ତି। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର କରି ଦିଅନ୍ତୁ। ଏମିତି ନୂଆ ନୂଆ ପୋଷ୍ଟ ପଢ଼ିବା ପାଇଁ ଆମକୁ ଲାଇକ୍ କରି ଭକ୍ତିରେ ଥରେ କମେଣ୍ଟ ବାକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖି ଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଜୟ ଶ୍ରୀକୃଷ୍ଣ।